ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ କାର୍ଯ୍ୟକ୍ଷମତା ଓ ଦଳ ପାଇଁ ଥିବା ଆନ୍ତରିକତାକୁ ଦେଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଆଞ୍ଚଳିକ ଉନ୍ନୟନ ସଂଗଠନର ସମ୍ପାଦକ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ପାରାଦୀପର ବିଭିନ୍ନ ସମସ୍ୟା ସହ ଗରିବ ଖଟିକିଆ ଶ୍ରମିକମାନଙ୍କ ସମସ୍ୟା ଏବଂ ଆଗାମୀ ଦିନରେ ଦଳ ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱର ଦେବେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ ପାରାଦୀପ ବଣିକ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଦୁର୍ଗା ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତ ବ୍ୟବସାୟୀ ବା ପାରାଦୀପ ଅଞ୍ଚଳବାସୀମାନଙ୍କ ପାଇଁ ଆଜି ଏକ ଖୁସିର ଦିନ। ଆମ ସଂଘର ପ୍ରିୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ, ରାଜ୍ୟ ବିଜେଡ଼ିର ସମ୍ପାଦକ ରୂପେ ନିଯୁକ୍ତ ହୋଇଥିଲେ। ଗତକାଲି ରିଜିଓନାଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ସେକ୍ରେଟେରୀ ରୂପେ ମନୋନୀତ ହୋଇଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଏପରି ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ଆମେ ମଧ୍ୟ ସେଥିପାଇଁ ଆଜି କୃତଜ୍ଞତା ଜଣାଇବା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ ଏବଂ ଜଗତ ଜନନୀ ମାଆଙ୍କ ପାଖରେ ନାରାୟଣ ସ୍ୱାମୀଙ୍କ ନିକଟରେ ତାଙ୍କର ଦୀର୍ଘ ନିରାପୟ ଜୀବନ କାମନା କରି ଆମର ସଂଘର ସମସ୍ତ ସଭ୍ୟମାନେ ସଂଘ ପରିସରରେ ଏକଜୁଟ ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଏହି ଅବସରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ବଣିକ ସଂଘର ସମ୍ପାଦକଙ୍କ ସମେତ କର୍ମକର୍ତ୍ତାମାନେ ଶ୍ରୀ ପଟ୍ଟନାୟକଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।